ରାଜ୍ୟ ବିଧାନସଭା ଅଧିବେଶନ ଜୁଲାଇ 2 ତାରିଖରୁ ଆରମ୍ଭ ହେବ। ଏହି ସମୟରେ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ରହିବେ। ରୋମରୁ ତାଙ୍କର ରହଣୀ ସ୍ଥାନରୁ ବିଧାନସଭା ଅଧିବେଶନରେ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହେବା ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇବା ପରେ ଏହା ଚିନ୍ତାଜନକ ବୋଲି କହି ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ବେଳେ ପ୍ରତ୍ୟକ୍ଷ ଭାବରେ ଗୃହରେ ଅନୁପସ୍ଥିତ ରହିବାକୁ ସମାଲୋଚନା କରିଛନ୍ତି ବିଜେପି ରାଜ୍ୟସଭାପତି ସମୀର ମହାନ୍ତି। ବିଧାନସଭା ଅଧିବେଶନ ସମୟରେ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତ କରୁଛନ୍ତି କି ନାହିଁ ସ୍ପଷ୍ଟ ନକରି ବିଜେପି ରାଜ୍ୟସଭାପତି ଗଣମାଧ୍ୟମ ରିପୋର୍ଟ ଆଧାରରେ ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ଟ୍ୱିଟ୍ କରି ଶ୍ରୀ ମହାନ୍ତି ବିଜେପି ରାଜ୍ୟସଭାପତିଙ୍କ ଟ୍ୱିଟ୍ର ରଖିଛନ୍ତି ଜବାବ। ମାତ୍ର ବିଜେପି ରାଜ୍ୟସଭାପତି ତାଙ୍କ ଟ୍ୱିଟ୍ରେ ପ୍ରକାଶିତ ଖବର ଯଦି ସତ ହୋଇଥାଏ ଚିନ୍ତାଜନକ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସତ ନା ମିଛ ନ କହି ବିଜେଡି କ'ଣ ଲୁଚାଇବାକୁ ଚାହୁଁଛି ବୋଲି ଉଠିଛି ପ୍ରଶ୍ନ। ମୋର ନିବେଦନ ଥିଲା, ମୁଁ ଆଶା କରୁଛି ନିଶ୍ଚିତ ରୂପେ ଏ ଗଣତନ୍ତ୍ରର ମନ୍ଦିରରେ ଆଉ ରାଜ୍ୟବାସୀଙ୍କର ବଜେଟ୍ ସେସନକୁ ଆଟେଣ୍ଡ କରନ୍ତୁ। ଆଉ ବର୍ତ୍ତମାନ ଯେଉଁ ଭଳି ଭାବରେ ରାଜ୍ୟର ଟାର୍ଗେଟ୍ ଓରିଏଣ୍ଟେଡ଼୍ କଥା ସବୁ ଅଛି ତାକୁ ସମାପନ କରନ୍ତୁ। ବିଦେଶ ଯିବାର କିଛି ମନା ନାହିଁ, କିନ୍ତୁ ବିଧାନସଭାକୁ ମଧ୍ୟ ସେଭଳି ସମ୍ମାନ କରନ୍ତୁ। ଏଭଳି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଦେଶକୁ ଯିବା ବଜେଟ୍ ଅଧିବେଶନ ସମୟରେ ଏଇଟା ନିଶ୍ଚିତ ଭାବରେ ଗୋଟିଏ ଦୁର୍ଭାଗ୍ୟଜନକ କଥା। ଏ କଥା ମୁଁ ଜୋର ଦେଇକରି କହିବି ଏଇଥିପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବଜେଟ୍ ଅଧିବେଶନ ପୂର୍ବରୁ ଯାଇପାରିଥାନ୍ତେ କିମ୍ବା ତା ପରବର୍ତ୍ତୀ ବିଧାନସଭା ସରିଲା ପରେ ମଧ୍ୟ ସେ ଯାଇପାରିଥାନ୍ତେ। ମୁଁ ଭାବୁଛି ବୋଧେ ବିଜେପି ସଭାପତି ଜାଣିନାହାନ୍ତି କି କେନ୍ଦ୍ର ସରକାର ସ୍ତରରେ କିଭଳି ଭାବରେ ଅନ୍ୟ ମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ଯଦି ଦରକାର ପଡ଼େ ଦେଶର ବୃହତ୍ତର ସ୍ୱାର୍ଥ ପାଇଁ ବାହାରକୁ ଯାଆନ୍ତି କି ନାହିଁ ସେ ବିଷୟରେ ନିଜେ ଅନୁଧ୍ୟାନ କରନ୍ତୁ। ଓଡ଼ିଶାର ସ୍ୱାର୍ଥ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାରକୁ ଯାଉଛନ୍ତି। ବଜେଟ୍ ଅଧିବେଶନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରହିବା ନିଶ୍ଚିତ ଭାବରେ ଜରୁରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ରହନ୍ତୁ, ବିଦେଶ ଯାଆନ୍ତୁ ନାହିଁ, ପରେ ବିଦେଶ ଯାଆନ୍ତୁ ବିଧାନସଭା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ବି କରୁଛି ସେ ବିଧାନସଭାର ମର୍ଯ୍ୟାଦା ପାଇଁ ବିଧାନସଭାରେ ରହନ୍ତୁ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଟ୍ୱିଟ୍ କରି କହିଥିଲେ ଯେ ବିଧାନସଭା ହେଉଛି 4.5 କୋଟି ଓଡ଼ିଆଙ୍କ ପାଇଁ ଗଣତନ୍ତ୍ରର ମନ୍ଦିର। ରାଜ୍ୟର ବିକାଶ ସହ ଜଡ଼ିତ ବିଭିନ୍ନ ବିଷୟ ଉପରେ ଗୃହରେ ଆଲୋଚନା ହୋଇଥାଏ। ସଂଘୀୟ ବ୍ୟବସ୍ଥାରେ ଏକ ରାଜ୍ୟର ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ବେଳେ ପ୍ରତ୍ୟକ୍ଷ ଭାବରେ ଗୃହରେ ରହିବା ଉଚିତ। ମୁଖ୍ୟମନ୍ତ୍ରୀ ବିଧାନସଭାର ମୂଲ୍ୟବୋଧ ଓ ଗୁରୁତ୍ୱକୁ ବୁଝି ନିଜ ବିଦେଶ ଗସ୍ତକୁ ମୌସୁମୀ ଅଧିବେଶନ ପୂର୍ବରୁ କିମ୍ବା ପରେ ଯୋଜନା କରିଥିଲେ ଭଲ ହୋଇଥାନ୍ତା। ଅଧିବେଶନ ସମୟରେ ଗୃହରେ ପ୍ରତ୍ୟକ୍ଷ ଭାବେ ଅନୁପସ୍ଥିତ ରହିବା ଗ୍ରହଣୀୟ ନୁହେଁ। ବିଦେଶ ଗସ୍ତ କରି ଭର୍ଚୁଆଲ ପ୍ଲାଟଫର୍ମରେ ବିଧାନସଭା ଅଧିବେଶନରେ ଯୋଡ଼ି ହେଲେ ଓଡ଼ିଶାର ସ୍ୱାର୍ଥ ସାଧନ ହୋଇପାରିବ ନାହିଁ ବୋଲି ସେ ଅନୁଭବ କରୁଥିବା କହିଥିଲେ। ମହାମାରୀ କରୋନା ସମୟରେ ମୁଖ୍ୟମନ୍ତ୍ରୀ ଓ ବିଧାୟକମାନେ ଭର୍ଚୁଆଲ ମାଧ୍ୟମରେ ଯୋଗଦେବାର ବ୍ୟବସ୍ଥା ହୋଇଥିଲା। ମାତ୍ର ସାମାନ୍ୟ ପରିସ୍ଥିତିରେ ବିଦେଶ ଗସ୍ତ କରି ଭର୍ଚୁଆଲରେ ଯୋଡ଼ି ହେବା ପରମ୍ପରା ଓ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏହା କେତେ ଠିକ୍ ତାକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।